22 तारिख एठी जाइଥିଲେ कोठिकी नेपाल जाइଥିଲେ ସେଇଠୁ ଯାଇଛନ୍ତି ଯେଉଁ କ'ଣ ସେଟା ମାନସରୋବର ଯାଇଥିଲେ ସେଠି ପୂଜାଧୂଜା କରିକି ଆଉ ତାଙ୍କ ଖବର ଅନ୍ତର କିଛି ପାଉନୁ। ତେଣୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଉ ଆମ ସରକାରଙ୍କୁ ପ୍ରାର୍ଥନା କରୁଛି କେମିତି ମୋ ପିଲା ମୋ ପାଖକୁ ଆସିଯାଉ। ଲାଷ୍ଟ କଥା ହେଇଥିଲି 25 ତାରିଖରେ କହୁଥିଲେ ନନା ମୁଁ ପହଞ୍ଚିଲି ଫୋନ୍ କରିବି ଆଉ କିଛି ଫୋନ୍ କରିପାରୁନି।